ପ୍ରଥମେ ଧନ୍ୟବାଦ ଦେବି ସତ କଥା ନ୍ୟୁଜ୍କୁ। ସତ୍ୟତା ଖୋଜି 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 ଆଜି ସତ କଥା ପାଖରେ ପହଞ୍ଚନ୍ତି, ମାନେ ମୋ ପାଖରେ ପହଞ୍ଚନ୍ତି। ମୋର ତ କ'ଣ ଆଉ କହିବି, ଷ୍ଟ୍ରଗଲ୍ କରି କରି ଆସିକି ବହୁତ କଷ୍ଟରେ ଗୁଲିଆଙ୍କ ପାଖକୁ ପହଞ୍ଚିଛି। ପ୍ରଥମେ ମୁଁ ଗୋଟେ ସର୍ଭିସିଂ, ଯେଉଁ ଗାଡ଼ି ସର୍ଭିସିଂ, ଯେଉଁ ସର୍ଭିସିଂ ସେଣ୍ଟର କୁହନ୍ତି, ଗାଡ଼ି ଫାଡ଼ି ସବୁ ଧୁଆ ଧୁଇ ଏସବୁ ମୁଁ କାମ କରୁଥିଲି। ବହୁତ ଇଏ ସ୍କୁଲ ପାଠପଢ଼ା ବି ଅଧାରୁ ଛାଡ଼ିଲି। ପାଠପଢ଼ା ଯେତେବେଳେ ମୁଁ ଛାଡ଼ିଲି, ମୁଁ ସେତେବେଳେ ବାପାଙ୍କର ଆକ୍ସିଡେଣ୍ଟ ହେଲା, ଘର ଚଳିବା ବହୁତ ଅସୁବିଧା ହେଲା। ଅସୁବିଧା ଯେମିତି ହେଲା, ମୁଁ ସେଇଠୁ ଆସିକି ମୂର୍ତ୍ତି କାମ କଲି। ମୂର୍ତ୍ତି କାମ ବି ଅଳ୍ପ ଅଳ୍ପ ବହୁତ ଜାଣିଛି। ମୂର୍ତ୍ତି କାମ କଲି ଏମିତି, ସେଇଠୁ ମୂର୍ତ୍ତି କାମ କଲି, ଯାହା ଯେମିତି ପଇସା ସେଥିରୁ ଆସେ ସେଥିରୁ ମୁଁ ଆମ ଘର ପରିବାରଟା ଚଳେ। ବାପା, ମୁଁ, ଭାଇ, ମା, ବୁଢ଼ୀ ମା ସମସ୍ତେ ଚଳନ୍ତି। ତାପରେ ସେଇଠୁ ମୁଁ ସେ କାମ ବି ଯାହା ବି ଆଉ କେତେ ଦିନ ଏମିତି ଚଳିବ, ସିଜିନ୍ ବାଇ ସିଜିନ୍। ତାପରେ ପୁଣି ଥରେ ମୁଁ ସେ ସର୍ଭିସିଂ ଦୋକାନରେ ରହିଲି, ସେଇଠି କାମ କଲି। କାମ କରିକି ଘର 3000 ଟଙ୍କା ପାଉଥିଲି, ଘର ଚଳୁଥିଲା। ବହୁତ କଷ୍ଟରେ ମୁଁ ଇଏ କରେ, ମାନେ ଏମିତି ଫାଇଟ୍। ତାପରେ ସେଇଠୁ ଷ୍ଟ୍ରଗଲ୍ କଲି, ସେଥିରେ ଇଏ କଲି। ତାପରେ ସେଇଠୁ ଗଲି ଫାଇଟର୍, ଯେଉଁ ଗୁଣ୍ଡା ଫୁଣ୍ଡା ଯେଉଁ ହୁଅନ୍ତି, ସେଥିରେ ମୁଁ ଗଲି। ସେଥିରେ ଯାଇକି ବହୁତ ଦିନ ଇଏ କଲି। ରାତି ଅନିଦ୍ରା, ରାତି ଅନିଦ୍ରା ମତେ ଖଟିବି, ହେଲେ ପଇସା ନଥିବ। ପଇସା ମାଗିଲେ କହିବେ ଯା, ନୂଆ ହେଇଛୁ ତ ପଇସା ନେବୁ, ଏମିତି କରିବେ। ମୋତେ ବହୁତ ଲୋକ ଏମିତି କରିକି ପଇସା ଦିଅନ୍ତି ନାହିଁ। ରାତି ଅନିଦ୍ରା ହେଇକି ଖଟୁଥିବି, ଯାଇକି ଫାଇଟିଂ ହେଉଥିବ, ମାଡ଼ ଗୋଳ, ଖାଲି ଯେଉଁ ବାଡ଼ାବାଡ଼ି ଏମିତିଆ ସିନ୍ କରେ। ମାନେ ଆମ ଗାଁ ପିଲା ବେଶୀ କୁହନ୍ତି, "ଆରେ ତୁ ଗୁଲୁଆ ସହିତ କରୁନୁ।" ମୁଁ ଯେଉଁ ଜାଗାକୁ ଯାଏ, "ଆରେ ତୁ ମୋଟାଟା ଆସି ଗୁଲୁଆ ସହିତ ଯାଇ କରୁନୁ, ଗୁଲୁଆ ସହିତ କମେଡ଼ି କରୁନୁ, ଗୁଲୁଆ ସହିତ।" ଗୁଲୁଆ ମାର୍କେଟରେ ଥିଲେ। ତାପରେ ସେଠୁ ମୁଁ ଏମିତି ବହୁତ ଇଏ କରିକି ମୁଁ କହିଲି ହଉ ଠିକ୍ ଅଛି। ମୁଁ ଦିନେ ନା ଦିନେ ଭାଇଙ୍କର ଗୋଟେ ପଡ଼ିଥାଏ ଗରିବ ସେଲିବ୍ରିଟି, ସେଇଟାକୁ ମୁଁ ଯେମିତି ଦେଖିଲି, ମୁଁ ଦେଖୁଥାଏ। ମୋତେ ଗୋଟେ ପିଲାଟା ଆମ ଗାଁରେ କହିଲା, "ରେ ତୁ ଗୁଲୁଆ ସହିତ କରୁନୁ।" ମୁଁ କହିଲି ଦିନେ ନା ଦିନେ ଯିବି ଗୁଲୁଆ ଭାଇ ପାଖକୁ। ତାପରେ ସେଠୁ ବହୁତ ଷ୍ଟ୍ରଗଲ୍, ଯେଉଁ ବହୁତ କଷ୍ଟରେ ଗୁଲାଇଙ୍କ ନମ୍ବର ଆଣିଲି। ଗୁଲାଇଙ୍କ ନମ୍ବର ଆଣିକି ସେଇଠୁ ଗୁଲାଇଙ୍କୁ କଲ୍ କଲି। ଗୁଲାଇକି ଯେମିତି କଲ୍ କଲି, ଭାଇ ଫୋନ୍ ଉଠେଇଲେନି। ଉଠେଇଲେନି ଯେତେବେଳେ, ସେଇଠୁ ମୁଁ କହିଲି ଭାଇ ତ ଫୋନ୍ ଉଠେଇଲେନି, ବ୍ୟସ୍ତ, ମାନେ ମୋ ଛାତି ଧକ୍ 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 ହେଉଥାଏ। ପୁଣି ଥରେ କଲ୍ କଲି, ଭାଇ ଉଠେଇଲେନି। ତାପରେ ସେଇଠୁ ସନ୍ଧ୍ୟାବେଳେ କଲ୍ କଲି, ଭାଇ ସେଇଠୁ ଫୋନ୍ ଉଠେଇଲେ, କହିଲେ ହ୍ୟାଲୋ। ମୁଁ କହିଲି ଭାଇ, ଆଉ ଆପଣଙ୍କର ମୁଁ ଗୋଟେ ବିଗ୍ ଫ୍ୟାନ୍, ଆପଣଙ୍କର ସବୁ ମୁଁ ଶୋ ଦେଖୁଛି। ଭାଇ କହିଲେ ଆରେ ଆରେ, ଭାଇଙ୍କର ତ ଗୋଟିଏ କଥା, ଆରେ ଆରେ। ସେ ଭାଇ ଏମିତି କହିଲେ। ମୁଁ କହିଲି ଭାଇ, ଆପଣଙ୍କ ସହିତ କମେଡ଼ି କରିବାକୁ ଚାହୁଁଛି। ଭାଇ ସେଇଠୁ କହିଲେ ହଉ ଠିକ୍ ଅଛି, ଘର କେଉଁଠି? ମୁଁ କହିଲି କଟକରୁ କହୁଛି, ଆଉ ମୁଁ ଫାଇଟର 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 ମୁଁ। ସେଇଠୁ କହିଲେ ହଉ ଠିକ୍ ଅଛି। ଆଉ ଭାଇ ସେଇଠୁ ଏମିତି କରିକି ବହୁତ ଦିନ ଏମିତି ଭାଇଙ୍କୁ କଲ୍ କରେ, ଇଏ ସିଏ। ଲାଷ୍ଟକୁ ସେଇଠୁ ଭାଇ ମୋତେ ଡାକିଲେ ତାଙ୍କ କମେଡ଼ିରେ। ପ୍ରଥମ ଭିଡ଼ିଓ ଥିଲା ମୋର ରୁମ୍ ନମ୍ବର 66, ସେଇଠାରେ ମୁଁ ଯାଇଥିଲି। ସେଠାରେ ଗୋଟେ କ୍ୟାରେକ୍ଟର କରିଥିଲି, ମୁତିବା କ୍ୟାରେକ୍ଟର। ସେଇଠୁ ମୁଁ ଆସିଲି। ତାପରେ ସେଇଠୁ ଭାଇଙ୍କ ପାଖକୁ କିଏ ଆକ୍ଟିଂ କରିବାକୁ ହେଲେ ଅଡ଼ିସନ୍ ଇଏ ସିଏ ଦେବାକୁ ପଡ଼େ। ମୁଁ ଥରେ ଯାଇଛି, ଭାଇ ମୋତେ ପଚାରିଲେ ଟୁଲୁ, ଖରାବେଳେ ଡାକିଦେଲେ। ମୁଁ ସେଇଠୁ ଭାଇ ଗଲି ଗଲି ଭାରି। ଭାଇ ମୋତେ କହିଲେ, ଟୁଲୁ ଆଜି କ'ଣ ଖାଇଛୁ? ମୁଁ ଭାଇଙ୍କୁ କହିଥିଲି, ଭାଇ ମୁଁ ରସୁଣ ଲଙ୍କା ଚଟଣି ଖାଇକି ପଖାଳ ଭାତ ଖାଇକି ଆଇଛି। ଭାଇ ବହୁତ ଇମୋସନାଲ୍ ହେଇଯାଇଥିଲେ ସେଇଠି। ଆଉ ମୋତେ ସେଇଠୁ ଭାଇ ମୋତେ କହିଲେ ଯେ ଟୁଲୁ, ତୁ ମୋରି ପାଖରେ ରହିବୁ, କମେଡ଼ି କରିବୁ। ତାପରେ ଭାଇଙ୍କ ପାଖରୁ ତ ସେଇଠି ରହିଛି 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 ରହିଛି, ଏତେ ଭିଡ଼ିଓ ରହିଛି, ଆଜି ପରିଚିତ ହେଇଯାଇଛି ମିଷ୍ଟର ଟୁଲୁ। ଆଉ ଯାହାକୁ ମାନେ ଲେଡ଼ିଜ୍ କ୍ୟାରେକ୍ଟରରେ ଦେଖୁଛନ୍ତି, ସବୁ କ୍ୟାରେକ୍ଟର ପାଉଛନ୍ତି, ଆଜି ସେଇଟା ତ ମୁଁ ଛିଡ଼ା ହେଇଛି ଆଜି ତାଙ୍କ ପାଇଁକି, ଗୁଲିଆଙ୍କ ପାଇଁକି। ଫାର୍ଷ୍ଟ ଟାଇମ୍ ତାଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଯୋଗୁରୁ ମୁଁ ଆଜି ଛିଡ଼ା ହେଇଛି। ଫ୍ୟାମିଲି ସିଚୁଏସନ୍ କେମିତି କ'ଣ ଆପଣଙ୍କ ଥିଲା? ଆମେ ଶୁଣିଥିଲୁ ବହୁତ। ଫ୍ୟାମିଲି ତ ବହୁତ ପ୍ରୋବ୍ଲେମ୍, ମାନେ ସେ ଏତେ ପ୍ରୋବ୍ଲେମ୍, ମାନେ ଦିନେ ଖାଇଲେ ନ ଏମିତି ଆଉ ଦିନେ ଖାଇପାରୁନଥିଲୁ, ଏମିତି ମାନେ ବହୁତ କଷ୍ଟ। ମାନେ କଳାକାର ମାନେ ହେବାକୁ ଚାହିଁଲେ କେତେ ଷ୍ଟ୍ରଗଲ୍ ଆସିଥାଏ ଯେ ଜୀବନରେ, ସେଇଟା କହିଲେ ନ ସରିବ। ଏମିତି ହେଇକି ଚାଲିଛି, ଏମିତି ହେଇକି ବହୁତ ଇଏ ଚାଲିଲା। ଭାଇଙ୍କ ପାଖକୁ ସେଇଠୁ ଗଲି। ଭାଇଙ୍କୁ ମାନେ ଏମିତି ମୁଁ ଜଗନ୍ନାଥ ଏଇଟା କଲେ ଯେ ମୋତେ ଜଗନ୍ନାଥ ପଠେଇଲେ ଯେ ତୁ ଯା, ସେଇଠିକି ଯା, ତୋର ସେଇଠି ତୋର ଲାଇଫ୍ ଫିଟିଯିବ। ତାପରେ ତ ଗୁଲିଆଙ୍କ ପାଖକୁ ଆସିଲି। ଶୁଣିଛି ତମେ ହେଉଛି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଜଗନ୍ନାଥଙ୍କୁ ତ ସିଏ ହେଉଛନ୍ତି ମୋ ପ୍ରଥମ ମଣିଷ। ମୁଁ ତାଙ୍କୁ କେବଳ ଭଗବାନ, ସିଏ ଭଗବାନ, ମାନେ ସିଏ ଗୋଟେ ସାକ୍ଷାତ ଗୋଟେ ମଣିଷ, ଚଳନ୍ତି ଠାକୁର। ସବୁ ତାଙ୍କୁ ମୋ କଥା ତାଙ୍କୁ କହିଲେ ସିଏ ଜାଣିପାରନ୍ତି, ସେମାନେ ଯାହା କହିବେ ମୋ ଅନ୍ତରରେ ମୁଁ ଜାଣିପାରେ। ଘର ତ ବହୁତ ମାନେ ବହୁତ ଇଏ ଥିଲା, ଖରାପ ଥିଲା। ଓ କ'ଣ କହିବି, କହିଲେ ସେ ଯାକ ସବୁ ଯିବନି। ମାନେ ମୋତେ ବହୁତ ଦୁଃଖ ଲାଗେ ଘର ପରିସ୍ଥିତି କହିବାକୁ। ମୋର ଯେଉଁ ବଡ଼ ଭାଇ ଗୋଟେ, ଯିଏ ବି ସିଏ ମୋ କାନ୍ଧରେ କାନ୍ଧ ଦେଇକି ଘର ଚଳେଇଥାନ୍ତା, ସେ ଡେଥ୍ ହେଇଗଲେ। ମାନେ ମୋତେ ସେଇଠୁ ବହୁତ ମାନେ ଗୋଟେ ଝଟକା ଲାଗିଥିଲା। ମୁଁ ସେଇଠୁ ହେଇଯାଇଥିଲି, ମୁଁ କ'ଣ କରିବି, ମୋର ତ ଆଉ କେହି ସେମିତି ନାହାନ୍ତି। ବାପା ଯଦି ଗୋଟେ ମଣିଷ ହେଇଯାଇଥାନ୍ତେ, ତାହେଲେ ମୁଁ ଗୋଟେ କ'ଣ ହେଇଥାନ୍ତି। ମାନେ ମୁଁ ଯେତେବେଳେ ଡ୍ରେସ୍ ପଟା ପିନ୍ଧିବାକୁ ପାଉନଥିଲି, ଏତେ ମୋତେ ଷ୍ଟ୍ରଗଲ୍। ଭାଇ ସେତେବେଳକୁ ମରିଗଲେ, ଚାଲିଗଲେ। ଏତେ ମୋତେ ଷ୍ଟ୍ରଗଲ୍ ଲାଗିଥିଲା, ମୋତେ ସେଇଠି ବହୁତ କଷ୍ଟ ଲାଗିଥିଲା। ଘରକୁ ଚଳଉଥିଲି ମୁଁ। ବାପା ଯଦି ମଣିଷ ହେଇଯାଇଥାନ୍ତେ, ବାପା ବହୁତ ମଦ ପିଅନ୍ତି। ସେ ଭିତରେ ମୁଁ ଛୋଟିଆଟେ ହେଇଥିଲି ବହୁତ। ମୁଁ ସେଇଠୁ ଚିନ୍ତା କଲି ଯେ କେମିତି ମୁଁ ବହୁତ ଆଗକୁ ଯିବି, ଗୋଟେ ଇଏ ଗୋଟେ ନାଁ ରଖିବି। ଏମିତି ଚିନ୍ତା କରିକି ମୁଁ ଗୁଲାଇଙ୍କ ପାଖକୁ ଆସିଥିଲି। ନା ଭାଇ, ଜିମ୍ ନୁହଁ, ସେ ବହୁତ ବଡ଼ ଦୁଃଖର କଥା କହିଲେ ତ ମୋତେ ବହୁତ କଷ୍ଟ ଲାଗେ ମୋତେ। କାହିଁକିନା ମା ବାପାର ମୁଁ ଗୋଟିଏ ପୁଅ। ମାନେ ଦେଖ, ଭାଇ ମରିଗଲା ପରେ କେହି ଆମର ମାନେ ଚଳେଇବାକୁ କୌଣସି ଲୋକ ନାହାନ୍ତି ଘର ଚଳେଇବାକୁ। ମାନେ ମୋତେ ଏତେ କଷ୍ଟ ଲାଗେ ଯେ ମାନେ ମୋତେ ଡାଇବେଟିସ୍ ହେଇଗଲା, ସେ ପାଇକି ମୁଁ ଝଡ଼ିଗଲି। ତାପରେ ମୋତେ ମୁଁ ମେଡ଼ିସିନରେ ମୋର ଗୁଡ଼ାଏ ପଇସା ଯାଏ। ଇଏ ମୁଁ ଘର ଚଳେଇବି ନା ଇଆଡ଼େ ମୁଁ ମେଡ଼ିସିନ ଖାଇବା ପଇସା ରଖିବି, ସବୁ ଆଡ଼କୁ ମୋତେ ବହୁତ କଷ୍ଟ ଲାଗେ। ଘରକୁ ଦେବି କି ମେଡ଼ିସିନ ଖାଇବି, ଏଇଟା ସବୁ ଚିନ୍ତା ଲାଗେ। ମଝିରେ ମଝିରେ ସୁଗାର ପାଇଁ ମେଡ଼ିସିନ ଆଣିପାରିବିନି, ଘରକୁ ଦେଇ ଦେଇଥିବି ପଇସା। ସେତେବେଳେ ସୁଗାର ବଢ଼ି ଯାଇଥିବ, ଇଏ ସିଏ, ଡକ୍ଟର ଶୋଧୁଥିବ, କହିବ ତୁମେ ମରିବ, ଇଏ ସିଏ କରିବ। ଲୋକମାନେ ଭାବୁଛନ୍ତି, ଟୁଲୁ ତମେ କାହିଁକି ଝଡ଼ିଗଲ, ଇଏ ସିଏ କଲ, ଏଇଟାକୁ ଲୋକମାନେ ଭାବୁଛନ୍ତି। ହେଲେ ମୁଁ ସୁଗାର ପାଇଁ ଝଡ଼ି ଯାଇଛି, ମୋତେ ସେଇଟାକୁ ବହୁତ ଦୁଃଖ ଲାଗେ। ଆଚ୍ଛା ଟୁଲୁ, କେବେ ଫିଲ୍ମ କି ସିରିଏଲ ସେମିତି କିଛି ଅଫର୍ ଆସିନି ତମ ପାଖକୁ? ନା ନା, କେବେ ଆସିନି। ଆସିଲେ କରିବା, ଆଉ ଆଉ କ'ଣ ଛାଡ଼ିବା ନା କ'ଣ? ଟୁଲୁ, ତମର ସବୁଠୁ ପସନ୍ଦ ଓଡ଼ିଆ କଳାକାର କିଏ? ମାନେ ଫିଲ୍ମର କହିବି ନା? ଫିଲ୍ମ, ସିରିଏଲ, ତମେ ଯାହାକୁ ମାନ, ଯାହାକୁ ଟିକେ ଫଲୋ କର। କମେଡ଼ି ହିସାବରେ ତ ମୁଁ ବେଶୀ ଗୁଲୁଆଇକି ଫଲୋ କରେ, କାହିଁକିନା ଗୁଲୁଆଇ ହେଉଛନ୍ତି ମୋ ମାର୍ଗଦର୍ଶନ। କମେଡ଼ି ହିସାବରେ ଗୁଲୁଆଇକି ମୁଁ ବହୁତ ମାତ୍ରାରେ ଫଲୋ କରେ, କାହିଁକିନା ଗୁଲୁଆଇଙ୍କର ତାଙ୍କ ନେଇକି ମୁଁ ଆଜି ଯଦି ଷ୍ଟେଜରେ ଛିଡ଼ା ହେଇଥିବି। ଆଉ ଓଡ଼ିଆ ହିରୋ ଭିତରେ ବାବୁସାନ ଭାଇ, ବାବୁସାନ ଭାଇକି ବହୁତ ଭଲ ପାଏ। ଟୁଲୁ, ବାହା ହେବେ କେବେ? ନା, ମୋ ବାହାଘର କଥା କାହିଁ କହୁଛ? ଏବେ କ'ଣ ବାହା ହେବି? ମୋତେ ବୟସ ହେଲାଣି, ମୋତେ 23 ଖଣ୍ଡ ବର୍ଷ ହେଲା। ତ ତା ଭିତରେ ବାହାଘର କଥା ଚିନ୍ତା ହେବନି? ଆଉ ଟିକେ ନାକୁ ହେଇକି ଛିଡ଼ା ହେଇଛି, ଆଉ ଟିକେ ଉପରକୁ ଗଲେ ଯାଇକି ବାହା ହେବା ଆଉ। ଝିଅ କିଏ ଠିକ୍ ହେଇଗଲାଣି? ନା, ଝିଅ ଆଜ୍ଞା ଠିକ୍ କରନି। ଝିଅ ଆଜ୍ଞା କାହିଁ ଠିକ୍ କରିବି? ମୋର ଯେଉଁ ମୁହଁ, ଆଉ କେଉଁ ଝିଅ ଠିକ୍ ହେବ? ଦେଖାଯାଉ, ଯଦି ଠାକୁରଙ୍କ ଦୟାରୁ ଯଦି ଥିବ ତାହେଲେ ମୁଁ ଗୋଟେ ସୁନ୍ଦର ଝିଅଟାକୁ ପାଇକି, ଏ ପାଇବି, ସରି, ଭଲ ପାଇକି ବାହା ହେବି, ନହେଲେ ନାହିଁ ରହିଯିବି ଆଉ ସେମିତି ଆଉ, ଦେଖାଯାଉ ଏଇ। ଟୁଲୁ, ତମ ମୋର ଗୋଟେ ଡାଇଲଗ ଶୁଣିବୁ, ଗୋଟେ ମେଲ୍ ଡାଇଲଗ, ଗୋଟେ ଫିମେଲ୍ ଡାଇଲଗ। ହଉ, ଠିକ୍ ଅଛି। ଆଗେ ଗୋଟେ ଡାଇଲଗ କହୁଛି, ଗୋଟେ ପୁଅ ଡାଇଲଗଟା କହୁଛି, ପୁଅ। ତମେ ଝିଅ କ୍ୟାରେକ୍ଟର ବେଶୀ ହଁ, ନାଇଁ ନାଇଁ, ଝିଅ କ୍ୟାରେକ୍ଟର କହିବି। ଝିଅ କ୍ୟାରେକ୍ଟର ସେଇଟାକୁ ମୁଁ ବେଶୀ, ମାନେ ମୁଁ କ'ଣ ପାଇଁ କରୁଛି ବି ସେଇଟା ମୁଁ କହିଦେବି। ଗୋଟେ ପୁଅ କ୍ୟାରେକ୍ଟର କହୁଛି। ବାପାକୁ ପୁଅ କହୁଛି, ଆଚ୍ଛା ବାପା, ତମେ ମୋତେ କାହିଁକି ପରିଶ୍ରମ କରି ଜନ୍ମ କରୁଥିଲ? ହାଁ? ମୁଁ କ'ଣ ତମକୁ କହିଥିଲି ନିକିମା ହେଇକି ମୋତେ ଜନ୍ମ କର? ଯଦି ବା ମୋତେ ତମେ ନିକିମା ହେଇକି ଜନ୍ମ କଲ, ମୁଁ କ'ଣ ତମକୁ କହିଥିଲି ଆଡ଼ଜଷ୍ଟ କର ମୋତେ ଆଡ଼ଜଷ୍ଟ କରିବାକୁ? ଯଦି ବା ଭୁଲ ଭାଲ ମୋତେ ଆଡ଼ଜଷ୍ଟ କରିଦେଲ, ମୁଁ କ'ଣ ତମକୁ କହୁଥିଲି ମୋତେ ବାସି ରୁଟି ସହିତ ବାସି ପଖାଳ ଦେବାକୁ? ଯଦି ବା ମୋତେ ଭୁଲ ଭାଲେ ତମେ ବାସି ରୁଟି ସହିତ ବାସି ପଖାଳ ଦେଇଦେଲ, ମୁଁ କ'ଣ ତମକୁ କହିଥିଲି ତମେ ଯାଇକି ଗାଁରେ ବୁଲି ବୁଲି ଡେଙ୍ଗୁରା ପିଟିବାକୁ? ଯଦି ବା ତମେ ଭୁଲ ଭାଲେ ଡେଙ୍ଗୁରାଟା ପିଟି ଦେଲ କି କହିଦେଲ, ତାହେଲେ ବାପା ମୁଁ ନହିଁ ଯାଉଛି, ମୋ ପଛପଟେ ଗୋଟେ ଗୋଇଠା ଦେଇଦିଅ, ମୁଁ ଏ ରାଜ୍ୟ ଛାଡ଼ିକି ପଳେଇବି। ଏଇଭଳିଆ ଡାଇଲଗ। ଆଉ ଲେଡି, ହଁ, ଲେଡ଼ିସ୍ ଉପରେ ଡାଇଲଗ ଏବେ ଗୋଟେ ପ୍ରବଳ ଭାଇରାଲ ହେଇଛି, ଏପର୍ଯ୍ୟନ୍ତ ବି ସେ ଟ୍ରେଣ୍ଡରେ ଅଛି। ସେ ଡାଇଲଗଟା ହେଉଛି, ହ୍ୟାଲୋ, ଆମେ ବଡ଼ ଲୋକ ହେଇଗଲୁ ଲୋ, ବଡ଼ ଲୋକ ହେଇଗଲୁ ଲୋ, ହ୍ୟାଲୋ, ବଡ଼ ଲୋକର ବେଟିଲ, ଲମ୍ବା ଲମ୍ବା ଚୁଲ, ହ୍ୟାଲୋ, ଆମର ମଥା ବଧାଇ ଦବ ଲାଲ ଗେନ୍ଦା ଫୁଲ, ହ୍ୟାଲୋ, ତମକୁ କିଏ ବାସି ବାଳରେ ପଚାରିଲ? କେହି ପଚାରିବେ ନାହିଁ, ଆମେ ବଡ଼ ଲୋକ ହେଇଗଲୁ ଲୋ। ଏଇଟା। ଆଉ ଗୋଟେ ଏବେ ଯେଉଁ ଗୁଲେଇଙ୍କ ଚ୍ୟାନେଲ ପଡ଼ିଥିଲା, ସରି, ବସାଦିଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓଟା, ଗୋଟେ ଶାଶୁ ବୋହୂ କଳି ଡବଲ ଡବଲ, ସେଇଟାରୁ ପଦେ କହୁଛି। ମାନେ ବୋହୂ ଯେଉଁ ବିଲାତି ଲଗାଉଛି, ବିଲାତି କିଲୋ ଯେଉଁ 150 ଟଙ୍କା ଥିଲା, ତାପରେ ସେଇଟା କହୁଛି। ହାଲୋ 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 hello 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 hello, ହେଇଲୋ, ହେଇ ହେଇ ହେଇ, ହାଲୋ, କ'ଣ ଷଣ୍ଢ ମରିଛି କୋଉଠି ନା ମୁଁ ହୁଳ ହୁଳି ଦେବି ଏଇଠି? ହାଲୋ, ଏ ଏ, ସବା ଖାଇ ଜଗଣି ଖାଇ, ଆଲୋ, ତୁ କ'ଣ ଭାବିଛୁ କିଲୋ? କ'ଣ ଭାବିଛୁ? ବୋପା ଘରୁ ବିଲାତି ଆଣିଥିଲୁ, ଆଲୋ, ବିଲାତି କିଲୋ ପରେ 150 ଟଙ୍କା ଆଣିଲ, 150 ଟଙ୍କା। ହେଇଲୋ, ହେ ହେ, ସବା ଖାଇ ଗୋରି ହବୁ, ଆଲୋ, ଗୋରି ହବୁ, ଆଲୋ, ଯେତେ ଗୋରି ସେତେ ଷ୍ଟୋରି ଲୋ। ଏଇଭଳିଆ ହେଉଛି ସବୁ ଡାଇଲଗ। ଆଉ କ'ଣ? ସ୍ତ୍ରୀ ଲୋକଙ୍କ କ୍ୟାରେକ୍ଟର ତମେ କରିବାକୁ ଏତେ ଭଲ ପାଅ କ'ଣ ପାଇଁ? ସ୍ତ୍ରୀ ଲୋକ କ୍ୟାରେକ୍ଟରଟାକୁ ମୁଁ ଭଲ ପାଏ କାହିଁକି ନା ମୁଁ, କାହିଁକି ନା ଗୋଟେ ଲେଡ଼ିଜ୍ ଯେଉଁଟା ଫୁଟେଇ ପାରନ୍ତି ନାହିଁ, ମୁଁ ସେଇଟାକୁ ଫୁଟେଇକି ଦେଖେଇ ଦିଏ। ହେଲା, ମାନେ ଲେଡ଼ିଜ୍ ଯେଉଁଟା କରିପାରିବେନି ମୁଁ ସେଇଟା କରିକି ଦେଖେଇ ଦିଏ। ଆଉ କାହିଁକିନା ପୁରା ଗୋଟେ ଦେଖିଛ ଗୋଟେ ରାହାବାଳି ମାଇକିନା ଗାଁରେ ଯେଉଁ କଳିକଣ୍ଡେଇ ମାଇକିନା, ମୁଁ ସେଇଟା କପି କରେ। ଦେଖିଛ ଯେଉଁ ଗାଁର କାହାର ଚୋରି ହେଇଯାଇଥିବ, ଡାହିଆ ନେଇଯାଇଥିବ, ଯେଉଁ ଘଷି ମସି ନେଇଯାଇଥିବ, ସେ ଗାଳି ଦେଉଥିବ, ହେଲୋ ଯୋଗଣୀ ଖାଇ ସେ ଘଷି ନେଇଛି କିଲୋ, ତୁ ପୋଡ଼ା ହବୁ ଲୋ, ସେଇଥିରେ ମଶାଣିକି ଯିବୁ ଲୋ, ସବା ଖାଇ ଯୋଗଣୀ ଖାଇ ରାଣ୍ଡ, ଏମିତିଆ ଯେଉଁ ଇଏ ମୁଁ ସେଗୁଡ଼ାକୁ ବେଶୀ କପି କରେ। ଏଇଗୁଡ଼ାକ କପି କରିକି ଆଉ ଶାଶୁମାନଙ୍କ ପ୍ରତି ଅନ୍ୟାୟ ହେଉଛି ତ ସେଇ ଯୋଗୁରୁ ମୁଁ ଟିକେ ଇଏ କଲି ଆଉ। ଆଚ୍ଛା, ୟୁଟ୍ୟୁବ୍ ବ୍ୟତୀତ ଟୁଲୁ ଅଲଗା କିଛିର ଅଲଗା କିଛି କାମ କରନ୍ତି, ଯେମିତିକି ଅଲଗା କୋଉଠି କୋଉଠି ବିଜନେସ୍ ହେଲା, ଯୋଉଠୁ ପଇସା ଆସିବ, ଇନକମ୍ ହବ? ନା ନା, ମୁଁ ସେଗୁଡ଼ାକ କିଛି କରିନି। ମୁଁ ତ ସେଇ ଗୋଟିଏ ଇଏ ତାର ମୋର ୟୁଟ୍ୟୁବ୍, ସେଇଥିରେ ମୁଁ ଚଳୁଛି। ଯାହା ହଉ ମୋତେ ଭାଇ, ଭାଇ ହେଉଛନ୍ତି ଗୋଟେ ମିସ୍ତ୍ରୀ, ଭାଇ ଗୋଟେ ମିସ୍ତ୍ରୀ, ସିଏ ଆମକୁ ନଡ଼ା ମାଟି ଫାଟି ଦେଇକି ଗଢ଼ି ଦେଇକି ଜୀବନ ଦେଇଦେଲେ, କହିଲେ ଯା ତୁ ଆଗକୁ ମାଡ଼ି ଚାଲ, ଯାହା କରୁଛୁ କର। ଭାଇ ବି ଆମ ସାଙ୍ଗରେ ଅଛନ୍ତି। ଏ ହେଉଛି କଥା। ମୁଁ ଏତିକି ଗୁଲିଆଙ୍କୁ କହୁଛି, ସିଏ ଆକ୍ଚୁଆଲି ସତ କଥା, ଭାଇ ହେଉଛନ୍ତି ଗୋଟେ ମିସ୍ତ୍ରୀ ଯିଏକି ବିଶ୍ୱକର୍ମା। ସିଏ ଆମମାନଙ୍କୁ ଗଢ଼ିକି ଆମ ଦେହରେ ଜୀବନ ଦେଇକି ଛାଡ଼ି ଦେଇଛନ୍ତି ମାର୍କେଟ ଉପରୁ, ଖେଳ ଟିକେ ମାର୍କେଟ ଉପରେ, ଏତିକି ଇଏ। ଟୁଲୁ, ଆମ ଦର୍ଶକମାନଙ୍କୁ କ'ଣ କହିବେ? ଦର୍ଶକମାନଙ୍କୁ ତ ଏଇଆ କହିବି ଯେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଏତେ ମାତ୍ରାରେ ଭଲ ପାଇବା ଯେମିତି ଦଉ ଯେମିତି ଦେଉଛନ୍ତି, ମାନେ ମୁଁ ବାବୁସାନଙ୍କୁ ଫଲୋ କରିଛି, ମୁଁ ଏମିତି ଆସନ୍ତୁ, ମାନେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ବାବୁସାନଙ୍କ ସହିତ କାମ କରିବି। ଆଉ ଏଇ ଯେଉଁ ଆଉ ଗୋଟେ କଥା କହିବି, ଏଇ ଯେଉଁ ସତ କଥା ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ସେ ସବୁବେଳେ ସତ କଥା ହିଁ କୁହେ। ଆଉ ସେ ଚ୍ୟାନେଲ ମାଧ୍ୟମକୁ ଯାଆନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ଲୋକଙ୍କୁ ସେୟାର କରନ୍ତୁ। ଆଉ ଆମମାନଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଏ ଚ୍ୟାନେଲ ମାଧ୍ୟମକୁ ସେମିତି ଭଲ ପାଇବା ଦିଅନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ କଳା।